ଫିଲ୍ମ ଉପରେ ନେତାଙ୍କ ବିବାଦୀୟ ଟିପ୍ପଣୀ ଏନେଇ ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟକାରିଣୀ ବୈଠକରେ ଦଳୀୟ ନେତାଙ୍କୁ ତାଗିଦ କରିଥିଲେ। ଏହାପରେ ପଠାନ ଫିଲ୍ମକୁ ନେଇ ବିଜେପି ନେତାଙ୍କଠାରୁ କୌଣସି ମନ୍ତବ୍ୟ ଶୁଣିବାକୁ ମିଳିନଥିଲା। ଏବେ କେନ୍ଦ୍ର କ୍ରୀଡ଼ା ଓ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ମୋଦିଙ୍କ କଥା ଦୋହରାଇଛନ୍ତି। ବୟକଟ ଟ୍ରେନ୍ ଦ୍ୱାରା ଫିଲ୍ମକୁ ଟାର୍ଗେଟ୍ କରିବାକୁ ନିନ୍ଦା କରିଛନ୍ତି ଅନୁରାଗ ଠାକୁର। ଏଭଳି କଥାରେ ଦେଶର କ୍ଷତି ହୋଇଥାଏ ଓ ପରିବେଶ ଖରାପ ହୋଇଥାଏ, ତେଣୁ ଏମିତି ହେବା ଉଚିତ ନୁହେଁ ବୋଲି ଅନୁରାଗ କହିଛନ୍ତି। ମୁମ୍ବାଇରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନ ଫିଲ୍ମ ଫେଷ୍ଟିଭାଲର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ଏପରି କହିଛନ୍ତି ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏକ ସଫ୍ଟ ପାୱାର ଭାବେ ନିଜର ପ୍ରଭାବ ପକାଇବାକୁ ଚେଷ୍ଟା କରୁଛି, ଏଭଳି ସ୍ଥିତିରେ ଏମିତି ସବୁ ଘଟଣା ପରିବେଶକୁ ନଷ୍ଟ କରୁଛି। ଯଦି ଏଥିରେ କାହାକୁ କିଛି ସମସ୍ୟା ଅଛି ତେବେ ସେ ଏ ସମ୍ପର୍କିତ ସରକାରୀ ବିଭାଗ ସହ ଆଲୋଚନା କରିବା ଉଚିତ। ଅଭିଯୋଗକର୍ତ୍ତାମାନଙ୍କୁ ଫିଲ୍ମ ନିର୍ମାତାଙ୍କ ସହ ଆଲୋଚନା କରିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ମୁମ୍ବାଇରେ ଆୟୋଜିତ ଫିଲ୍ମ ଫେଷ୍ଟିଭାଲ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଏହି ସମୟରେ ସେ ଓଟିଟି କଣ୍ଟେଣ୍ଟ ଉପରେ ବି ନିଜର ମନ୍ତବ୍ୟ ରଖିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଟିଟି ପ୍ଲାଟଫର୍ମ କଣ୍ଟେଣ୍ଟ ବିଷୟରେ ଏମିତି ଅନେକ ଅଭିଯୋଗ ମିଳିଥାଏ, କିନ୍ତୁ ପାଖାପାଖି 95% ଅଭିଯୋଗ ପ୍ରଯୋଜକଙ୍କୁ ଭେଟି ସମାଧାନ କରାଯାଇଥାଏ। ବାକି ସମସ୍ୟା ପବ୍ଲିଶର ଆସୋସିଏସନ ସହ ମିଶି ସମାଧାନ କରାଯାଇଥାଏ ବୋଲି ମନ୍ତ୍ରୀ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଫିଲ୍ମ ଫେଷ୍ଟିଭାଲରେ 8 ୟୁରେସିଆନ ଦେଶର 58 ଫିଲ୍ମ ପ୍ରଦର୍ଶିତ କରାଯିବ। ତେବେ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।